এটা कौन एक्चुअली सर कहले এটা कौन होउची? ଏଇଟା ଆପଣଙ୍କର ବାସୁଦେବପୁର ଅଞ୍ଚଳରେ ଜଣେ ଲେକ୍ଚର ଥିଲେ ବାସୁଦେବପୁର କଲେଜରେ। ତାଙ୍କ ନାଁ ହେଉଛି ପରଶୁରାମ ପଣ୍ଡା, ଯିଏକି ତାଙ୍କ ଜୀବନକୁ ସେ ଉତ୍ସର୍ଗ କରି ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଗରିବ ପିଲାମାନଙ୍କୁ ମଣିଷ କରିବା। ଅନାଥ ଶିଶୁଙ୍କୁ ଆଣି ନିଜ ହାତରେ ଲେଖେଇ ସେ ପାଠ ପଢ଼ାଉଥିଲେ। ଯେଉଁଠିକି ବାସୁଦେବପୁରରେ ଗୋଟିଏ ଆଶ୍ରମ କରାଯାଇଛି, ତା ନାଁ ହେଉଛି କଳ୍ପତରୁ ସେବାଶ୍ରମ। ସେବା ସେ କରିବାର ଲକ୍ଷ୍ୟ ଥିଲା, ଅନାଥ ଶିଶୁମାନଙ୍କର ସେବା କରିବା। ତେଣୁ ସେ ଆଜି ଅଧ୍ୟାୟ ତ୍ୟାଗ କରି ଚାଲି ଯାଇଛନ୍ତି। ତେଣୁ ତାଙ୍କର ଶ୍ରାଦ୍ଧ ଦିବସରେ ଏ 108 କଳସରେ ତାଙ୍କୁ ଅଭିଷେକ କରିବା ପାଇଁ ଏଇ ଯେଉଁ ଆଗମନ ରଥ ହେଇଛି ଏବଂ କୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି କରି ଚାଲିଛନ୍ତି। ଏ 108 କଳସ ବୁଢ଼ା ହେବା ପାଇଁ ପୋଖରୀକି ଯାଉଛି। ସେଠୁ ସେ କଳସ ପାଣି ଧରି ସମସ୍ତେ ଆସିବେ। ଆସିଲା ପରେ ସେଇ ସାରଙ୍କୁ ସେଇ ପାଣିରେ ହିଁ ଅଭିଷେକ ଉତ୍ସବ ପାଳନ କରାଯାଉଛି ଏବଂ ଶେଷରେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ଆଶ୍ରମ କରିବେ ଏବଂ ନାମ ସଂକୀର୍ତ୍ତନ ବି ତା ସହିତ ଯୋଗ କରିଥିଲେ। ନାମ ସଂକୀର୍ତ୍ତନ, ଅଖଣ୍ଡ ନାମ ଭବନ, ଅଖଣ୍ଡ ନାମ ଚାରିଆଡ଼େ ସେ ବସାଇଥିଲେ। ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର, ଆପଣଙ୍କର ହୀରାପୁର, ରାଜଗାଙ୍ଗପୁର, ଦେବଗଡ଼, ଏହିସବୁ ସ୍ଥାନରେ ସେ ଅଖଣ୍ଡ ନାମ ବସାଇଥିଲେ ଏବଂ ସବୁ ଆଶ୍ରମରେ ପିଲାମାନଙ୍କୁ ରଖି ନିଜ ହାତରୁ ଖର୍ଚ୍ଚ କରି ଏବଂ ତାଙ୍କର ଯେ ସ୍ତ୍ରୀ ଥିଲେ ତାଙ୍କୁ ଆମେ ମା ବୋଲି କହୁ, ମିଷ୍ଟ୍ରେସ୍ ସରୋଜିନୀ ପତି, ସିଏ ବି ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଜୀବନରେ ସେ କେବେ ଧଳା ଶାଢ଼ୀ ଛଡ଼ା ଆଉ କୌଣସି ଶାଢ଼ୀ ପିନ୍ଧି ଜୀବନକୁ ସେ ପୁରା ଜଳାଞ୍ଜଳି ଦେଇଥିଲେ, କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ମଧ୍ୟ ପାଦ ତାଙ୍କ ଲକ୍ଷ୍ୟ କରନ୍ତୁ ଜୋତା ନଥିବ। ସାରେ ଯେ ଆମେ ତାଙ୍କୁ କହୁଥିଲୁ ଖଣ୍ଡେ ଧୋତି ଏବଂ ଖଣ୍ଡିଏ ଉତୁରି ପକାଇ ସେ କଲେଜକୁ ଯାଇଛନ୍ତି ଏବଂ କଲେଜରେ ପାଠ ପଢ଼ିଛନ୍ତି ଏବଂ ପିଲାଙ୍କୁ କଲେଜରେ ପଢ଼ାଇଛନ୍ତି ଏମିତି ଯେ ପିଲାମାନେ ବି ଏଥିରେ ବିଭୋର ହୋଇକି ଯେଉଁ ପିଲାମାନେ ହିଁ ତାଙ୍କ ପାଖରେ ରହି ପାଠ ପଢ଼ୁଛନ୍ତି ସେମାନେ ସମସ୍ତେ ବି ଧୋତି ପଞ୍ଜାବୀ ପିନ୍ଧନ୍ତି। ତେଣୁ ଆଜି ସେଇ ଉତ୍ସବ ବାସୁଦେବପୁରରେ ପାଳନ କରାଯାଉଛି। ଏହି ଉତ୍ସବର 5 ଦିନ ଧରି ଚାଲିବ। ତେଣୁ ତାପରେ ବାବାଜୀମାନଙ୍କୁ ସମସ୍ତଙ୍କୁ ବହୁତ ବାବାଜୀଙ୍କୁ ସେ ଭଲ ପାଆନ୍ତି, କାରଣ ବାବାଜୀମାନଙ୍କର ତ କେହି ନାହାନ୍ତି ନା। ତେଣୁ ତାଙ୍କୁ ଏତେ ସେ ଭଲ ପାଆନ୍ତି ଯେ ତେଣୁ ବାବାଜୀ ସବୁ ଯେତିକି ଓଡ଼ିଶା ଠାରୁ ଆରମ୍ଭ କରି ଆପଣ ବୃନ୍ଦାବନ ଧାମ ପର୍ଯ୍ୟନ୍ତ ଯେତେକ ବାବାଜୀ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଭୋଗମାଳା ବି ତିଆରି କରାଯାଉଛି। ଯେଉଁ ଭୋଗମାଳାରେ 200 ପରେ ବାବାଜୀମାନଙ୍କୁ ଶ୍ରାଦ୍ଧ ଦିବସରେ ଭୋଗ ଲାଗିବ, ଆଳତି ହେବ ଏବଂ ଭୋଗ ପାରୁଷ ତିଆରି କରାଯିବ। ଏମିତି ବିଭିନ୍ନ ଯୋଜନା ନିଆଯାଇ କରାଯାଉଛି। ଯେଉଁ ମା' ମାନେ ଆମର ଯାଉଛନ୍ତି ଘଟ ବୁଡ଼ାଇବା ପାଇଁ ବା କଳସ ବୁଡ଼ାଇବା ପାଇଁ, ସେମାନେ ଘଟ ଆଣିଲା ପରେ ସାରଙ୍କର ଅଭିଷେକ ହେବ। ସାରଙ୍କର ଅଭିଷେକ ସାରଙ୍କ ଫଟୋଚିତ୍ର ଉପରେ ସେ କଳସର ପାଣି ହିଁ ଦିଆଯିବ। ଅଭିଷେକ ମାନେ ଆପଣଙ୍କର ଅଭିଷେକ ଉତ୍ସବ ହେଉଛି ଏଇ କ'ଣ ରଥ କେମିତି ରଥ ସଜାଯାଇଛି। ସାରଙ୍କ ଫଟୋଚିତ୍ର ସେଇ ରଥରେ ରଖାଯାଇଛି। ସମସ୍ତଙ୍କୁ ସାରେ ବାସୁଦେବପୁର ଅଞ୍ଚଳ ଠାରୁ ଆରମ୍ଭ କରି ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ, ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଯେତେକ କହିବେ, ସାର୍ କହିଲେ ସମସ୍ତେ ହିଁ ବୁଝିଯାଆନ୍ତି ଯେ ସାର୍ ମାନେ କଳ୍ପତରୁ ଆଶ୍ରମର ପରଶୁରାମ ପଣ୍ଡା ହେଲା, ଯିଏକି ଲେକ୍ଚର ଇନ୍ ଇଂଲିଶରେ ଲେକ୍ଚର ସେ ଥିଲେ। ଆପଣଙ୍କର ରାଉରକେଲା ଇସ୍ପାତ କଲେଜରେ ଥିଲେ, ଆଉ ଆପଣଙ୍କର ହୀରାକୁଦ କଲେଜରେ ଥିଲେ, ପ୍ରିନ୍ସିପାଲ୍ ଥିଲେ। ସେ ଖାଲି ଲେକ୍ଚର ନଥିଲେ, ପ୍ରିନ୍ସିପାଲ୍ ସବୁ କଲେଜରେ ଥିଲେ। ସେଇ ଉଦ୍ଦେଶ୍ୟରେ ଏଇ କାମ ଚାଲିଛି। ଏମିତି ତାଙ୍କର ଗୋଟେ ଭଲ କାମ ବିଷୟରେ ଯେଉଁଟାକି ଆପଣଙ୍କର ଅନୁଭୂତି ଗୋଟେ କହିପାରିବେ କି? ଅନୁଭୂତି ଭଲ କାମ ତ ଗୁଡ଼ାଏ ତାଙ୍କର ଅନୁଭୂତି ମୋର ଆସିଛି। ମୁଁ ବି ସେ ଆଶ୍ରମରେ ଥିଲି, ଅନ୍ତର୍ଭୁକ୍ତ ସେ ଆଶ୍ରମରେ।
କିନ୍ତୁ ଦୁଃଖର ବିଷୟ ମୁଁ ଆଜି ସେଠି ନାହିଁ, ଛୁଟି ପାଇନାହିଁ, ଯାଇପାରି ନାହିଁ। ତେଣୁ ତାଙ୍କ ଜୀବନର ଅନୁଭୂତି ଯେଉଁଟା ସେ ଆଗକୁ କ'ଣ ଘଟିବ ସେ ଆମକୁ ନିଶ୍ଚିତ ଭାବରେ କହିଦେଉଥିଲେ ଯେ ତୁମେ ଟିକେ ବାପା ସତର୍କ ହେଇଯାଅ, ଆଉ ତୁମର ଆଗକୁ ଟିକେ ବିପଦ ଅଛି। ଏହା ହିଁ ନିଶ୍ଚିତ ଭାବରେ ଆମକୁ ସେ ସୂଚାଉଥିଲେ ଏବଂ ଟିକେ ସତର୍କ ହେଇ ଚାଲ ଏବଂ ନାମ କର, ଭଗବାନଙ୍କୁ ଡାକ, ଏ ଉଦ୍ଧାର ଏ କାମରୁ ତୁମକୁ ନିଶ୍ଚିତ ସେ ଉଦ୍ଧାର କରିବେ। ଜୀବନକୁ ସେ ଭଗବାନ ପାଖରେ ସମର୍ପି ଦେଇଥିଲେ ନା, ତେଣୁ ଏଇଟା ତାଙ୍କର ଅନୁଭୂତିର ମୋର ଏକ ଦିଗ୍ଦର୍ଶନ, ଯେଉଁଟାକି ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଜଡ଼ିତ ଥିଲୁ ଏବଂ ତାଙ୍କୁ ଆମେ ଦ୍ୱିତୀୟ ପୁରୁଷ ଭଗବାନ ବୋଲି ଭାବୁଥିଲୁ। କାରଣ ସେ ନିଶ୍ଚିତ ଆମକୁ ଯେତିକି କଥା କହିଯାଇଛନ୍ତି ସେତିକି ହିଁ ଆମର ଏ ଆଶ୍ରମବାସୀଙ୍କର ଅନ୍ତର୍ଭେଦୀ କଥା। ଆଚ୍ଛା, କେତେଟା ଗରିବ ପିଲାଙ୍କୁ ଯେଉଁ ନଜରି ଆସିଛି ଆପଣଙ୍କର ତାଙ୍କୁ ସବୁ ସାହାଯ୍ୟ କରିଛନ୍ତି ସେ ବିଷୟରେ? ଏମିତି ତ ପାଖାପାଖି ଆପଣଙ୍କୁ ମୁଁ କହିଲି ପ୍ରାୟ 10ଟି ଆଶ୍ରମ ପରେ କଥା। ସେଥିରେ ଆପଣ 10 ଇଣ୍ଟୁ 30 ଲେଖାଏଁ ପିଲା ଗୁଣି ଦିଅନ୍ତୁ। 300 ପିଲା ବର୍ତ୍ତମାନ ଆମର ମାନେ ଆଦିବାସୀ ପିଲା ହେଉ, ଗରିବ ପିଲା ହେଉ, ଅନାଥ ପିଲା ହେଉ, ଏମାନେ ମଣିଷ ହେଇଯାଇଛନ୍ତି। ଏବଂ ତା'ର ପୂର୍ବ ପିଢ଼ିରୁ, ମୋ ଦେଖିବାର ପୂର୍ବ ପିଢ଼ିରୁ ଆହୁରି ଆଗରୁ ତାଙ୍କର ଭଲ ଭଲ ଷ୍ଟୁଡେଣ୍ଟ ଯିଏକି ଅଛନ୍ତି, ମନ୍ଦାରୀ କଲେଜର ଲେକ୍ଚର ରମେଶ ଚନ୍ଦ୍ର ଷଡ଼ଙ୍ଗୀ, ନିରଞ୍ଜନ ଅଗସ୍ତି, ପ୍ରଦ୍ୟୁମ୍ନ ମିଶ୍ର, କାହ୍ନୁଚରଣ ପଣ୍ଡା, ଭୋଳାନାଥ ବାରିକ, ଆପଣଙ୍କର ଗଙ୍ଗାଧର ବାରିକ, ଏମାନେ ସବୁ ବଡ଼ ବଡ଼ ଲେକ୍ଚର ହେଇଯାଇଛନ୍ତି। ତାଙ୍କ ହାତର ତିଆରି କାଦୁଅ ପିଣ୍ଡୁଳାକୁ ସେ ପୁରା ମୂର୍ତ୍ତି ସହିତ ଗଢ଼ି ଦେଇଛନ୍ତି ଏବଂ ସେଇମାନେ ହିଁ ଇଏ ଅନୁଷ୍ଠାନର କଥା ସବୁ ବୁଝୁଛନ୍ତି। ଆହୁରି ବହୁତ ପିଲା ଅଛନ୍ତି, ଆମେ ତ ତୃତୀୟ ପିଢ଼ି କି ଚତୁର୍ଥ ପିଢ଼ି, ତା ତଳ ପିଢ଼ି କଥା କହିଲେ ଆପଣମାନେ ଆଦିବାସୀ ପିଲା କୁହନ୍ତୁ, ଅନାଥ ପିଲା ହୁଅନ୍ତୁ, ସେମାନଙ୍କର ଆମେ କାହିଁରେ କେତେ ପିଲା ଯେ ଖାଲି ମେଟ୍ରିକ୍ ପାସ୍ କରିଲା ପରେ କେତେ ସୁନ୍ଦର ସୁନ୍ଦର ଚାକିରି ସେମାନେ କରିଯାଇଛନ୍ତି। ଯେହେତୁ ଉଦାହରଣ ରାଉରକେଲା, ରାଜଗାଙ୍ଗପୁର, ସୁନ୍ଦରଗଡ଼, ଆପଣଙ୍କର ବଣେଇ, ଆପଣଙ୍କର ହୀରାକୁଦ, ସମ୍ବଲପୁର ଆଶ୍ରମରେ ବର୍ତ୍ତମାନ ସୁଦ୍ଧା ବି ପିଲା ରଖାଯାଇଛି ଏବଂ ସେମାନଙ୍କୁ ବିନା ମୂଲ୍ୟରେ ପାଠ ପଢ଼ାଯାଉଛି ଏବଂ ସେମାନେ ହିଁ ଭବିଷ୍ୟତରେ ମଣିଷ ହେଇଛନ୍ତି ଏବଂ ହେଉଛନ୍ତି। ସେ ଆଶ୍ରମ ଚଲେଇବା ପାଇଁ ଏତେ ଟଙ୍କା ସବୁ କେଉଁଠି ଅଛି? ଆଶ୍ରମ ଚଲେଇବା ପାଇଁ ଆପଣମାନଙ୍କ ଦାନରେ ଆଶ୍ରମ ଚାଲୁଛି। ଯେତେକ ଆପଣଙ୍କର ସ୍କୁଲ କଲେଜର ଲେକ୍ଚର ଅଛନ୍ତି ସମସ୍ତେ ମନ୍ଥଲି 10 ଟଙ୍କା ଠାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଦାନ କରୁଛନ୍ତି। ବାସୁଦେବପୁର ଏରିଆ ହେଉ, ରାଉରକେଲା ଏରିଆ ହେଉ, ଆପଣଙ୍କର ସୁନ୍ଦରଗଡ଼ ଏରିଆ ହେଉ କିମ୍ବା ହୀରାକୁଦ ଏରିଆ ହେଉ, ସବୁ ଏରିଆରେ ଦୋକାନୀ ଏବଂ ଟ୍ରଷ୍ଟ, ଆପଣଙ୍କର ମାରୋଡ଼ି ଟ୍ରଷ୍ଟ ଏବଂ ସମସ୍ତ ଚାକିରି ଲୋକ, ଏମାନେ ଏଇ ଜିନିଷକୁ ଦେଖି ସମସ୍ତେ ସ୍ୱହସ୍ତରେ ହିଁ ଦାନ କରନ୍ତି ଏବଂ ସେଇମାନଙ୍କର ପଇସାରେ ଚାଲେ। ଯାହା ଅଭାବ ହୁଏ ଆମମାନଙ୍କୁ ଯେହେତୁ ସାର୍ ମଣିଷ କରି ଯାଇଛନ୍ତି, ଆମ ହାତରୁ କିଛି ଅର୍ଥ ବି ସେଠାରେ ଦିଆଯାଏ, ଯେଉଁ ଅର୍ଥରେ ହିଁ ଏଇ ଗରିବ ପିଲାମାନଙ୍କର ପାଠପଢ଼ାଠୁ ଖାଦ୍ୟପେୟ ସମସ୍ତ ବିନା ମୂଲ୍ୟରେ ହିଁ କରାଯାଏ। ଆଚ୍ଛା, ସାର୍ଙ୍କର କିଛି ସମ୍ପତ୍ତି ଅଛି ନା? ସାର୍ଙ୍କର ସମ୍ପତ୍ତି, ସାର୍ଙ୍କର ପ୍ରକୃତ ଘର ବାଲେଶ୍ୱର ଜିଲ୍ଲା, ସେ ସେଠୁ ଆସିକି ପ୍ରଥମ ବାସୁଦେବପୁରରେ ରହିଥିଲେ। ସମ୍ପତ୍ତି ବାଡ଼ି ସେ ସବୁ ବିକି ଦେଇଛନ୍ତି ଏଇ ପିଲାମାନଙ୍କୁ ମଣିଷ କରିବା ପାଇଁ, ଏଇ ଅନୁଷ୍ଠାନକୁ ଗଢ଼ିବା ପାଇଁ। ସେ ଗାଁରେ ଯେତିକି ସମ୍ପତ୍ତି ଥିଲା ସମସ୍ତ ସମ୍ପତ୍ତିକୁ ସେ ବିକ୍ରି କରିଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଆମର ବ୍ୟାଙ୍କ ଠାରୁ ଆରମ୍ଭ କରି ସମସ୍ତ ଲୋକଙ୍କ ପାଇଁ ଋଣ ହେଇଛି, ତାହା ସାର୍ଙ୍କର ଅନ୍ତ୍ୟ ପରେ ଆମର ଯିଏ ସାର୍ଙ୍କ ସ୍ତ୍ରୀ, ଆମେ ତାଙ୍କୁ ମା ବୋଲି କହୁଛୁ, ସରୋଜିନୀ ମା, ସେଇ ହିଁ ସମସ୍ତ ଦାୟିତ୍ୱ ବୁଝୁଛନ୍ତି ଏବଂ ଧୀରେ ଧୀରେ ସେ ଟଙ୍କା ଋଣ ମୁକ୍ତ ହେଉଛନ୍ତି। ଆଚ୍ଛା, ଯାହା ସବୁ ତାଙ୍କର ସମ୍ପତ୍ତି ଏଇଥିରେ ସବୁ ଲଗେଇଛନ୍ତି? ଆଜ୍ଞା। ଆଚ୍ଛା ଆଚ୍ଛା। ଆଉ କିଛି ପିଲା ତାଙ୍କର ବି ଫରେନ୍ ଯାଇକି ପାଠ ପଢ଼ୁଛନ୍ତି? ହଁ, ଫରେନ୍। ଲକ୍ଷ୍ମଣ କିଷାନ ବୋଲି ଗୋଟିଏ ପିଲା, ଆଦିବାସୀ ପିଲା, ଆପଣଙ୍କର ରାଉରକେଲାରୁ ଯାଇଥିଲା। ରାଉରକେଲାରୁ ବାସୁଦେବପୁର କଲେଜରେ ପଢ଼ୁଥିଲା। ବାସୁଦେବପୁର କଲେଜରୁ ବର୍ତ୍ତମାନ ରାଜା ରାମମୋହନ ରାୟ ଟ୍ରଷ୍ଟ କଲିକତା ତାକୁ ନେଇଯାଇଥିଲା। ତାପରେ ସେ ଫରେନ୍ ଯିବାର ବ୍ୟବସ୍ଥା ହେଇଥିଲା। ଅବଶ୍ୟ ତାପରେ ଯାଇଛି କି ନାହିଁ ମୁଁ କନଫର୍ମ, ପ୍ରାୟ ଯାଇଥିବ। ଆଉ ଅଲଗା ପିଲା ବି ସାର୍ଙ୍କର ସବୁ ଅଛନ୍ତି ଷ୍ଟୁଡେଣ୍ଟ, ବର୍ତ୍ତମାନ ବି ଫରେନ୍ରେ ଅଛନ୍ତି। ସେମାନେ ମୋ ଆଗ ପିଢ଼ି ସେମାନେ।
ମୁଁ ତାଙ୍କୁ ଦେଖି ନାହିଁ କିନ୍ତୁ ଜାଣିଛି ସେମାନେ ମୋ ଆଗରୁ ସେମାନେ ଆଶ୍ରମ ରହୁଥିଲେ ଏବଂ ପାଠ ପଢ଼ିକି ମଣିଷ ବିଶେଷ କରି SC/ST ପିଲାଙ୍କୁ ବି ବହୁତ ଡେଭଲପ୍ କରିଛି। ବହୁତ ଡେଭଲପ୍ କରାଯାଇଛି ଆଜ୍ଞା SC/ST କାରଣ ଅନାଥ ଶିଶୁ ସେମାନେ ନା। ଆଚ୍ଛା। ଆଉ କ'ଣ କହିବେ ଆପଣ? କ'ଣ କହିବି ଆପଣମାନେ ବି ଏଇଭଳି ଜିନିଷ ଦେଖନ୍ତୁ ଏବଂ ପିଲାମାନଙ୍କୁ ସାରଙ୍କ ସ୍ତ୍ରୀ ଆଜ୍ଞା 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 ସେ ସାରଙ୍କ ସ୍ତ୍ରୀ ତାଙ୍କୁ ଆମେ ମା ବୋଲି ଡାକୁ। ଆପଣ ଯେଉଁଠି ଅନାଥ ପିଲା ପାଉଛନ୍ତି ଏବଂ ବାପା ମା ନଥିବା କିମ୍ବା ବାପା ଥିବା ବାପା ମା ନଥିବା କିମ୍ବା ଗରିବ ପିଲା ଆମର ଏଇ କଳ୍ପତରୁ ସେବା ଆଶ୍ରମ ବାସୁଦେବପୁର ସହିତ ଯୋଗାଯୋଗ କରନ୍ତୁ କରି ଆପଣ ଆଣି ପିଲା ଛାଡ଼ିକି ନିର୍ଭୟରେ ପିଲାଙ୍କୁ ଛାଡ଼ନ୍ତୁ ଏବଂ ଦେଖନ୍ତୁ ଥରେ ଆସି ସେଠି କ'ଣ ହେଉଛି ଏବଂ କେମିତି ପିଲା ମଣିଷ ହେଇଛନ୍ତି ଏବଂ ହେଉଛନ୍ତି ସ୍ୱଚକ୍ଷୁରେ ଦେଖିଲା ପରେ ଆପଣମାନେ ହିଁ ଜାଣିପାରିବେ। କେତେ ବର୍ଷ ହେଇଗଲାଣି ଆଶ୍ରମ? ଆଶ୍ରମର ତ ମୋର ପାଖାପାଖି ମୋର ଆଜି ବୟସ ହେଲାଣି 46 ବର୍ଷ। ତା ପୂର୍ବରୁ ଆଶ୍ରମ ମୋର ବାପା ସେଠି ଜଡ଼ିତ ଥିଲେ ତାପରେ ଆମେ ଯାଇକି ଜଡ଼ିତ ହେଇଛୁ। ବର୍ତ୍ତମାନ ପାଖାପାଖି ଆଶ୍ରମ 60 ବର୍ଷ ପାଖାପାଖି। ମୋର 46 ବର୍ଷ ହେଲାଣି ମାନେ ଆହୁରି 60 ବର୍ଷ ହେଲା। ଓଡ଼ିଶାରେ କେତେଟା ଆଶ୍ରମ? ଏଇଭଳି ବର୍ତ୍ତମାନ ହିସାବ କଲେ ଆପଣଙ୍କର ଓଡ଼ିଶାରେ 10ଟି ଆଶ୍ରମରୁ ଉର୍ଦ୍ଧ୍ୱ ଅଛି ହେଲା। ଆଚ୍ଛା କେଉଁ କେଉଁ ଜାଗାରେ? ଆପଣଙ୍କର ଫାଷ୍ଟ ଆଶ୍ରମ ସାରଙ୍କର ବାସୁଦେବପୁର ଉପରେ ରାଉରକେଲା ଅଛି। ରାଉରକେଲା ପରେ ରାଜଗାଙ୍ଗପୁର ଅଛି। ରାଜଗାଙ୍ଗପୁର ପରେ ଆପଣଙ୍କର ସୁନ୍ଦରଗଡ଼ ପରେ ସମ୍ବଲପୁର ପରେ ହୀରାକୁଦରେ ଦେବଗଡ଼ ଅଛି। ବଣେଇ ଅଛି। ଆପଣଙ୍କର କଣ୍ଟେଇ କୋଳି ଯେଉଁଟା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଲା। ଆଉ ଆପଣଙ୍କର ଜଳେଶ୍ୱରରେ ସେଇଟା ହେଉଛି ଆପଣଙ୍କର ଅମରଦା ଗୋଟେ ଜାଗା ଅଛି ସେଠି ବି ଅଛି। ଏମିତି କରାଯାଇଛି ଆହୁରି ଅଛି। ମୁଁ ବି ସବୁଆଡ଼େ ବୁଲି ପାରୁନି କି ଜାଣିପାରୁନି ଯାଇପାରୁନି ତ ଆଉ ତେଣୁ ଧନ୍ୟବାଦ।